नमस्कार ओडिशा प्राइम बुलेटिन को स्वागत करुछि मु वापी खबर आरंभ करबा टॉप हेडलाइंस रु गुजिला अयोध्या मामलार सुनानी 10 रे गठन हेबो नुआ बेंच जनवरी 10 रे हेबो परवर्ती सुनानी माड़ी आसुछि सामुद्रिक झड़ पाबो को छर छुई बांडामन द्वीपपुंज ओडिशा रे पड़िबनी कोनोसी प्रभाव ରେ ଭୟଙ୍କର ଗ୍ୟାସ୍ ବିସ୍ଫୋରଣ ବିସ୍ଫୋରଣରେ 7 ଜଣଙ୍କର ମୃତ୍ୟୁ ଫସିଥିବା ଅନ୍ୟ 8 ଜଣଙ୍କୁ ଉଦ୍ଧାର କଲା ଦମକଳ ବାହିନୀ ସାବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ବଢ଼ୁଛି ହିଂସା ଏନେଇ 266 ଜଣଙ୍କୁ ଗିରଫ କଲା ପୋଲିସ ଏପଟେ ବିଜେପି ପାଳିବ ଦୁଇଦିନିଆ ବନ୍ଦ ପାଳନ ଶୀତରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି ଧୀରେ ଧୀରେ ବଢ଼ୁଛି ତାପମାତ୍ରା ଏବେ ବି 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ଖବର ଆରମ୍ଭ କରିବା ବଡ଼ ଖବରରୁ ପୋଲିସକୁ ମିଳିଛନ୍ତି ସିମରନଙ୍କ ସ୍ୱାମୀ ସମ୍ବଲପୁର ଆଲବମ୍ ଅଭିନେତ୍ରୀ ସିମରନଙ୍କର ମୃତ୍ୟୁ ଘଟଣାରେ ସ୍ୱାମୀ ରଞ୍ଜୁ ସୁନାକୁ ପୋଲିସ ଉଠାଇ ନେଇ ଅଟକ ରଖିଛି ଏହାପରେ ତଦନ୍ତ ଜୋରଦାର ହୋଇଛି ଗତକାଲି ସମ୍ବଲପୁରର ମହାନଦୀ ବ୍ରିଜ୍ ତଳେ ସିମରନଙ୍କ ମୃତଦେହ ମିଳିଥିଲା ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଅଧିକ ତନାଘନା କରୁଛି ସେପଟେ ମୃତ୍ୟୁ ଘଟଣା ନେଇ ମୁହଁ ଖୋଲିଛନ୍ତି ରଞ୍ଜୁର ସୁନା ମୃତ୍ୟୁ ଘଟଣାରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି ସିମରନଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗ ବି ସତ ନୁହେଁ ବୋଲି କହିଛନ୍ତି ରଞ୍ଜୁ ସୁନା ସେ କହିଛନ୍ତି ଘରୁ ଚାଲିଯିବା ପରେ ସିମରନଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା ସିମରନ ଏହା ପୂର୍ବରୁ ମଧ୍ୟ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ କିନ୍ତୁ ତାଙ୍କୁ ବୁଝାଯାଇଥିଲା ତେବେ ତାଙ୍କର ହତ୍ୟା ହୋଇଛି ନା ସେ ଆତ୍ମହତ୍ୟା କରିଛନ୍ତି ସେ ବିଷୟରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି ସିମରନଙ୍କ ସ୍ୱାମୀ परिवार लोगों का अभियोग जो सत हुए सोना लड़का इसको अपने प्यार का ये जाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना फिर ये आई फिर इसको टॉर्चर करने लगे ये लग रहा है कि वही लोग मेल्टनी टॉर्चर करके ये सुसाइड करने ने मजबूर किया गया है अच्छा बर्तन सुधा जहाँ हम पखरे प्रिलिमिनरी इंक्वायरी अच्छी गोटे जो ଆମର ମହାନଦୀ ବ୍ରିଜ ଯାଇଛି ବ୍ରିଜ ତଳୁ ଡେଇଁ ପଡ଼ିକିରି ହେବା ଦ୍ୱାରା ଆପିଷ୍ଟ ବି କେସ୍ ଅଫ୍ ସୁଇସାଇଡ୍ କିନ୍ତୁ ଆମର ପିଏମ୍ ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ ତାପରେ ଯାହା ଷ୍ଟେପ୍ ନେବୁ ବହୁତ ଦୁଃଖର କଥା ହେ କାହିଁକି ନା ଆମ ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖର କଥା ସେ ଗୋଟେ ଏନ୍ତା ଆକ୍ଟର ଥିଲେ କି ମାନେ ବହୁତ ପରିଚିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ ଡାନ୍ସିଂ ବହୁତ ବଢ଼ିଆ କରୁଥିଲେ ଆଉ ମୋର ବି ଗୋଟେ ଗୀତରେ ସେ ଆଲବମ୍ କରିଛନ୍ ମୋର ଗର୍ଲଫ୍ରେଣ୍ଡ ଗୀତରେ ସେ ଯେହେତୁ ତାଙ୍କର ଘର ଲୋକେ କହୁଛନ୍ ଏନ୍ତା ମାନେ ସୁଇସାଇଡ୍ କେସ୍ ବୋଲିକିରି ଯାହା ଜଣାପଡ଼ୁଛି କହିବାର ହିସାବରେ ଆସିବା ପରବର୍ତ୍ତୀ ଖବରକୁ ପଦ୍ମପୁର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା ବିଗତ ଦିନରେ ପଦ୍ମପୁର ଅଞ୍ଚଳରେ ହୋଇଥିବା ବାଇକ୍ ଚୋରିର ପର୍ଦ୍ଦାଫାସ କରିଛି ପଦ୍ମପୁର ପୋଲିସ ଏନେଇ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ 8 ବାଇକ୍ ଓ ଚୋରିରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରି କୋର୍ଟ ଚାଳନ କରିବାର ସୂଚନା ଦେଇଛନ୍ତି ଏକ ବିଶିଷ୍ଟ ସୂତ୍ରରୁ ସୂଚନା ପାଇ ପଦ୍ମପୁରର ରାଜେନ୍ଦ୍ର ପ୍ରଧାନ ଓ ତାର ସହଯୋଗୀମାନଙ୍କୁ ଧରିବାରେ ସଫଳ ହୋଇଥିଲା ପଦ୍ମପୁର ପୋଲିସ ଆମର ପଦମପୁର ତଥା ଏସିଆ ଏରିଆରେ ଗତ ସପ୍ତାହରେ ରେଣ୍ଡମ୍ ମୋଟରସାଇକେଲ ଚୋରି ହେଉଥିଲା ତେଣୁ ଆମେ ବିଭିନ୍ନ ଜାଗାରେ ପୋଲିସ ଦେଇଥିଲୁ ଆଉ ଗତ 26 ତାରିଖରେ ମୀନାବଜାରରୁ ଗୋଟେ ହିରୋ ଗ୍ରାମର ମୋଟରସାଇକେଲ ଚୋରି ହେଇଥିଲା ସେମାନେ 2 ତାରିଖରେ ଗୋଟେ ହଣ୍ଡା ସାହି 31 ତାରିଖରେ ଗୋଟେ ହଣ୍ଡା ଇନକମ୍ ଲାଇସେନ୍ସ ଚୋରି ହେଇଥିଲା ତ ତାକୁ ଆମର ଗୋଟେ ପୋଲିସ ଟିମ୍ କରି ତଦନ୍ତ ଚଲେଇଥିଲେ ଏବଂ ଆମେ ବର୍ତ୍ତମାନ ସୁଦ୍ଧା 6 ମୋଟରସାଇକେଲ ଫୁଲ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲର ପାର୍ଟସ୍ ବର୍ତ୍ତମାନ ସିଜ୍ କରାହେଇଛି ଆଉ 3 କେସ୍ ହେଇଛି 3 କେସ୍ରେ ଟୋଟାଲ 5 ଜଣ ଗିରଫ ହେଇଛନ୍ ଯେଉଁମାନେ ହେଲେ ପଦମପୁରର ରାଜେନ୍ଦ୍ର ପ୍ରଧାନ ତାର ପାର୍ଟନର ଚନ୍ଦ୍ରମୋହନ ବରୁଆ ଲୋହରା ପାଟି ଆଉ ଶଙ୍କର ନନ୍ଦ ଗାଇସିଲେଟ ଆଉ 2 ଜଣ ହେଲେ ଶ୍ରୀକାନ୍ତ ମେହେର ସିଂହେନପୁର ରାଜୁ ଲୋହା ଚାରପାଟି ବଲାଙ୍ଗୀର ଜିଲ୍ଲା ବଗବୁଡ଼ା ବ୍ଲକ ଅନ୍ତର୍ଗତ ବିରିପାଳିରେ ଅସହାୟ ବିଧବା ରୁକ୍ମିଣୀ ରଣା ଓ 2 ପିଲାଙ୍କୁ ସମାଜସେବୀ ଶଶି ଶର୍ମାଙ୍କ ନେତୃତ୍ୱରେ ସହାୟତା ପ୍ରଦାନ କରାଯିବା ସହ ଆଗାମୀ ଦିନରେ ବିଧବା ମହିଳାଙ୍କୁ ଘରର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଉକ୍ତ କାର୍ଯ୍ୟକ୍ରମରେ ବିନୋଦ ବେହେରା ଚନ୍ଦ୍ରଜାଲ ସମ୍ଭରଣା ପ୍ରମୁଖ ଉପସ୍ଥିତ ଥିଲେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବି ନେଇ ଆନ୍ଦୋଳନ ଜୋର ଧରିଥିବା ବେଳେ ଆଜି ବଲାଙ୍ଗୀର ଓକିଲ ସଂଘ ମା ପାଟଣେଶ୍ୱରୀ ମନ୍ଦିର ଛକଠାରୁ ସାଇକେଲରେ ସହର ପରିକ୍ରମା କରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଚାଲି ଆସୁଥିବା ଧାରଣାରେ ପହଞ୍ଚିଥିଲେ ତେବେ ଦୀର୍ଘ ଦିନରୁ ଜୋର ଧରିଥିବା ଏହି ଆନ୍ଦୋଳନ ବିଭିନ୍ନ ଅନୁଷ୍ଠାନରେ ସାମିଲ ହୋଇଥିବା ବେଳେ ବଲାଙ୍ଗୀରରେ 24 ଘଣ୍ଟିଆ ବନ୍ଦ ଡାକରା ବି ଦିଆଯାଇଥିଲା
এবং দীর্ঘদিন আমি আন্দোলন চালিয়েছি বলাঙ্গীর হাইকোর্টের সরকার অভিযান যেতদিন তো বলাঙ্গীর হাইকোর্ট বাইনি নাই মূল এই পার্কে ইয়ে সামিল হওয়ার 87 সাল এই আন্দোলন লড়াজর ভাবে চালিছি কিন্তু বড় দুঃখর কথা তথা পরিতাপর বিষয় যে আজি কেন্দ্র সরকার তথা রাজ্য সরকার কেই কিছু আমার দাবি স্থাপন করুনাহান্তি কি আমার সঙ্গে কৌশি নেগোসিয়েসন করুনাহান্তি এবং ক্রিয়াবিধি দূষণ করছেন। বৌদ্ধ মহোৎসব ও পলিশ্রী মেলা 2019 দ্বিতীয় সন্ধ্যায় রাজ্য তথা রাজ্য বাহার কলাকার নৃত্য সঙ্গীতের ফাটি পড়ে মুক্ত আকাশ রঙ্গমঞ্চ ভবানীপাটনার ঘুমরা নৃত্য সাংঘকু ভুবনেশ্বর লহরীর সম্বলপুরী নৃত্যের ঝুমি উঠি দর্শক ভুবনেশ্বরের ওড়িশী নৃত্য অনুষ্ঠানের ওড়িশা নৃত্যর আরম্ভ হয়েছিল মহোৎসবর দ্বিতীয় সন্ধ্যা পর্বরে বৌদ্ধ প্রণাম অনুষ্ঠানের ওড়িশী সাঙ্গে ভবানীপাটনার নটরাজ সংস্কৃতি পরিষদর কলাহাণ্ডিয়া নৃত্য এবং লহরী ভুবনেশ্বরের সম্বলপুরী নৃত্যের কম্পি উঠি মৃদম সেইভাবে গঞ্জামর রপণা নৃত্য সাঙ্গকু বলাঙ্গীর সম্বলপুরী নৃত্যক দর্শক মানে বেশ মনভরি উপভোগ করে বৌদ্ধর এই মঞ্চ এবং দর্শকঙ্কু ভূরি ভূরি প্রশংসা করে রাজ্য তথা রাজ্য বাহার আসি কলাকার মানে। আউ এটা আজি আপনকর নাই অডিয়েন্স তো বহুত বঢ়িয়া আজ্ঞা, তারপরে ইনর বাতাবরণ বঢ়িয়া লাগলা, বহুত অডিয়েন্স থিলে আজ্ঞা, আৰু প্ৰগ্ৰাম কৰবা কি নিজকে বহুত ভাল লাগিলা। আমি বিগত 2 বৰ্ষ হ'লে এইটি পাৰফৰ্মেঞ্চ কৰি আছোঁ, তো আমাক এই ষ্টেজটা বহুত ভাল লাগিলে, এই জিলাৰে আমি পাৰফৰ্মেঞ্চ কৰি বহুত খুচি সব মহোৎসব গুড়া আমি সব জিলাৰে কৰিছো, তো আমাক বৌদ্ধ জিলাৰ পাৰফৰ্মেঞ্চটা বহুত ভাল লাগিলে, বহুত ভাল ষ্টেজ বি তো সব এইঠিকার সব ভাল ষ্টেজ বহুত ভাল পাৰফৰ্মেঞ্চ কলো, তো কৃষ্ণলীলা এইটি পাৰফৰ্মেঞ্চ কৰিছিলোঁ, বহুত ভাল অডিয়েঞ্চ। এথর মহোৎসব বহুত বঢ়িয়া হয়েছে, আমি বহুত এনজয় করছি, খাইবা পিবা বহুত স্টল লাগিছে, খাইবা এনজয় করছি, গভর্নমেন্ট তরফ বহুত স্টল লাগিছে, সাংস্কৃতিক কার্যক্রম বহুত বঢ়িয়া হচ্ছে, ওড়িশি আর নানা প্রকার নৃত্য গীত সব বহুত ভালো হচ্ছে, খাইবা তো বহুত বঢ়িয়া মস্ত। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଲୁଣବାହାଲ ଛକ ଜାତୀୟ ରାଜପଥ କଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଆଜି ସକାଳେ ରାସ୍ତା କଡ଼ରେ ଏକ ଶିଶୁକନ୍ୟା ପଡ଼ି କାନ୍ଦୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ ଏବଂ ତାକୁ ଉଦ୍ଧାର କରି ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ବୌଦ୍ଧ ଚାଇଲ୍ଡ କେୟାର ଟିମ୍ କନ୍ୟା ଶିଶୁଟିକୁ ଆଣି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଏନ୍ସିୟୁରେ ଭର୍ତ୍ତି କରିଛନ୍ତି। ସେପଟେ କେହି କନ୍ୟା ସନ୍ତାନଟିକୁ ଜନ୍ମ ଦେଇ ରାସ୍ତା କଡ଼ରେ ଫୋପାଡ଼ିଥିବା ଜଣାପଡ଼ିଛି, ତେବେ ଶିଶୁକନ୍ୟାଟି ଏବେ ସୁସ୍ଥ ଅଛି। ତିତିଲି ବାତ୍ୟାରେ କ୍ଷତିଗ୍ରସ୍ତଙ୍କ ଜୀବନ ପ୍ରଣାଳୀ ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର ନାନା ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାତ୍ୟାର ପଶୁ ସମ୍ପଦ ହରାଇଥିବା ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି, ଯାହାଫଳରେ ସେମାନେ ଆତ୍ମନିର୍ଭରଶୀଳ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ତିତିଲି ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଜପତି ଜିଲ୍ଲା। ଜିଲ୍ଲାରେ ବହୁ ପରିମାଣରେ ଧନଜୀବନ ନଷ୍ଟ ହେବା ସହ ପଶୁ ସମ୍ପଦ ମଧ୍ୟ ବ୍ୟାପକ ପରିମାଣରେ କ୍ଷତି ହୋଇଥିଲା। ତେବେ ଏହାକୁ ଭରଣା କରିବା ପାଇଁ ଗଜପତି ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ୍ ସହାୟତାରୁ ଗଜପତି ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ କୁକୁଡ଼ା ପାଳନ କରି ଜୀବିକା ନିର୍ବାହ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କୁକୁଡ଼ା ଚିଆଁ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସେମାନେ ପୁଣିଥରେ ନିଜ ଜୀବିକା ମାଧ୍ୟମରେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଆମେ କିଛିଟା ଉପକାର ପାଇପାରିବୁ, ଯଦ୍ୱାରା କି କୁକୁଡ଼ା ନେଇକି ଆମେ କୁକୁଡ଼ା ଯେଉଁ ଅଣ୍ଡା ଦେବ ସେ ଅଣ୍ଡାରୁ ଆମେ ବିକ୍ରି କରିକି ଆମର ଯେଉଁ ପରିବାରର ଆର୍ଥିକ ଜଳନୀୟ ଅବସ୍ଥା ଅଛି ତାକୁ ଆମେ ସୁଦୃଢ଼ କରିପାରିବୁ। ସାର୍, ମାଆମାନେ କିଛିଟା ରୋଜଗାର କରିପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ, ନିଜେ ନିଜ ଉନ୍ନତି କରିପାରିବେ, ସେ ବିଷୟରେ ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଖୁସି ଅଛୁ, ଆଉ ତାକୁ ଭଲ ଭାବରେ ପାଳନ କରିପାରିଲେ ବହୁତ ଲାଭ ହେବ, ଆଗକୁ ଯାଇପାରିବ ବୋଲି ଆମେ ବହୁତ ଗର୍ବ ଅନୁଭବ କରୁ। ଚିକ୍ସ ଦିଆଯିବ ଫର୍ ଲାଇଭଲିହୁଡ଼ ସପୋର୍ଟ, ସେଇଟା ଆଜି ଆମର ଆରମ୍ଭ କରାହେଇଛି ଏବଂ ଟୋଟାଲ 19,000 ବେନିଫିସିଆରୀମାନଙ୍କୁ ଦିଆଯିବ, 2 ପର୍ଯ୍ୟାୟରେ ଦିଆଯିବ। ଆଜି ପ୍ରଥମ ପର୍ଯ୍ୟାୟରେ 25 ଲେଖାଏଁ ଚିଆ ଦିଆହେଇଛି, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଦିଆଯିବ
ଏବଂ ତାଙ୍କର ଫିଡର୍ ଏବଂ ଡ୍ରିଙ୍କର୍ ବ୍ୟବସ୍ଥା ଓଏଲ୍ଏମ୍ ସହିତ ଟାଗିଂ କରିକି DRDO ତରଫରୁ ଅର୍ଗାନାଇଜ୍ କରାଯାଇଛି, ସୋ ଦ୍ୟାଟ୍ ସର୍ଭାଇଭାଲ୍ ବେଟର୍ ରହିବ ଆଉ ତାଙ୍କୁ ଟେକ୍ନିକାଲ୍ ଇନ୍ପୁଟ୍ ମଧ୍ୟ ମିଳିବ। ଇଂରାଜୀ ନବବର୍ଷ 2019 ଉପଲକ୍ଷେ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ନିକଟରେ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଜମିଥିଲା। ତେବେ ପାରମ୍ପରିକ ରୀତିନୀତି ଅନୁଯାୟୀ ରାତି 4:30 ମଙ୍ଗଳ ଆରତୀ, ତାପରେ ଠାକୁରଙ୍କ ସ୍ନାନ, ଭୋର 6 ଭୋଗ ଲାଗି ଦିନ 10 ସକାଳ ଧୂପ ସମାପନ ହୋଇଛି। ମହାପ୍ରଭୁଙ୍କ ନିକଟରେ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ହିନ୍ଦୀପୁରର ଚାରିଗାଁ ଧାନବିଲ ପାଖରେ ଭୟାବହ ଅଗ୍ନିକାଣ୍ଡ ଘଟି 20 ଧାନ କ୍ଷେତ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଚାରିଗାଁର 10 ଚାଷୀଙ୍କର 20 ଧାନ କ୍ଷେତ ଜଳିଯାଇଛି। ସେ ଗାଁର ମେଘନାଥ ପରିଡ଼ା ଓ ତାଙ୍କ ପୁଅ ଦୁଇଜଣ ମିଶି ଧାନ ଅମଳ କରିବା ପରେ ରବି ଫସଲର ମୁଗ ଚାଷ କରିବା ପାଇଁ ସେମାନେ ନିଜ ନିଜ ଜମିରେ ମେସିନ୍ ସାହାଯ୍ୟରେ ଧାନ କାଟି ନେଇ ଧାନ ଅମଳ କରିବା ପରେ ବିଲରେ ପଡ଼ିଥିବା କୁଠାକୁ ନିଆଁ ଲଗାଇ ଦେଇଥିଲେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଚାଷୀମାନେ ସେମାନଙ୍କର କ୍ଷତିପୂରଣ ଦାବି କରିଛନ୍ତି। ତିନି ଚାରି ଚାଷୀଙ୍କର ହଁ ପଳେଇଲା ବାଘ ଚାଷୀ ଆମେ ଆଜ୍ଞା ସେ ମୁଗ ବୁଣିଆ ମରି ବାଘ ସମ୍ପତ୍ତି ଭାଗ ଚାଷ କରିଦେଲୁ ଆମକୁ ଛଡେଇ ଦେଲା ମନା କଲା ସହିତ ନିଆଁ ନଗଲା କହିଲା ମୋ ସମ୍ପତ୍ତି ମୁଁ ନିଆଁ ଲଗେଇବି ମୋ ସମ୍ପତ୍ତି ହେବ ତମେ କଣ ମାଲିକ ଦର ମନା ତମେ ତମ ଜମି ତମେ କର ଆମର ମନ ମୋ ଧାନଟା ଆଜି କାଟି ସାରେ ମେସିନ ପାଖରେ ଚାଲିଛି ଆଉ ତମେ ତମର ନିଆଁ ଲଗେଇବ କହିଲା ନା ନା ମୁଁ ଆଇଛି କଣ ମୁଁ ବାହାର କଲିକତାରେ ଚାକିରି ଯେ କରିଛି ଆଉ କଣ ମୁଁ ଆସିକି ଫେର କମେଇବି ମୁଁ ବୁଣି ଯାଇକି ମୋର ପଳେଇବି କିଏ ସେ ଲୋକ ନା କଣ ମେଘନାଥ ପଇଡ଼ା କାହିଁକି କାହିଁକି ତାଙ୍କ ପୁଅ ସେ କାହିଁକି ନିଆଁ ଯେ ମୁଗ ବୁଣିଆ ମନି ରବି ଫସଲ ଆସିଲେ ଆସିକି ସେ କିଆରୀ ମୁଣ୍ଡରେ ନିଆଁ ଲଗେଇ ଦେଇକି ତାଙ୍କର ଏଠି ନିଆଁକୁ ଆଉ ଆୟତ୍ତ କରିପାରିଲେ ନାହିଁ। ମେଘନାଥ ପରିଡ଼ା ଆଉ ତାର ପୁଅ ଆଉ ଆଉ ଜଣେ ସୁରେଶ ସାମଲ ସେ କଣ ପାଇଁ ଏମିତି ନିଆଁ ଲଗେଇଲେ ପାଖରେ ମୁଗ ଚାଷ କରିବେ ମାନେ କି ନିଆଁ କୁଟା ପୋଡ଼ୁଥିଲେ ଫସଲ ପାଖରେ ଅଛି ସେ ଫସଲଟାକୁ ଲକ୍ଷ୍ୟ ନକରି ନିଆଁ ଲଗେଇଦେଲେ ନିଆଁକୁ ଲଗେଇବା ପରେ ସେମାନେ ଆଉ ଆୟତ୍ତ କରିପାରିଲେ ନାହିଁ। ଦୁନିଆରେ ଭଗବାନ କିଛି ଲୋକଙ୍କୁ ସବୁକିଛି ଦେଇ ମଧ୍ୟ ସେମାନେ ଭଗବାନଙ୍କୁ ନିନ୍ଦିବାକୁ ପଛାନ୍ତି ନାହିଁ, କିନ୍ତୁ କିଛି ଲୋକଙ୍କଠାରୁ ଭଗବାନ ବହୁତ କିଛି ଛଡ଼ାଇ ନେଇଯାଇଥିଲେ ବି ସେମାନେ ଭଗବାନଙ୍କ ଉପରେ ଆସ୍ଥା ଛାଡ଼ନ୍ତି ନାହିଁ। ଦୃଢ଼ ଇଚ୍ଛାଶକ୍ତି ବଳରେ ନିୟତିକୁ ହାରିବାକୁ ବାଧ୍ୟ କରିଥାନ୍ତି ଓ ସମାଜ ପାଇଁ ପାଲଟି ଯାଇଥାନ୍ତି ଉଦାହରଣ। ଆଜି ଆମେ ଏପରି ଏକ ଝିଅର ସଂଘର୍ଷ ବିଷୟରେ କହିବାକୁ ଯାଉଛୁ ଯେଉଁ ଝିଅ ଜନ୍ମରୁ ଭିନ୍ନକ୍ଷମ ଓ ଆଜି ଅନ୍ୟମାନେ ତାକୁ ଦେଖି ବଞ୍ଚିବାର ରାହା ଖୋଜୁଛନ୍ତି। ଦେଖିବା ରିପୋର୍ଟରୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଜୁରାଟି ଗ୍ରାମର 16 ବର୍ଷର ଝିଅ ରାଇବାରୀ ସିଂ ଜନ୍ମରୁ ବିକଳାଙ୍ଗ, ଉଚ୍ଚତା 2 ଫୁଟରୁ ବି କମ୍ ହେବ। ପରିବାରରେ ବାପା, 2 ସାନ ଭାଇ ଓ ଜଣେ ବଡ଼ ଭଉଣୀ। ତେବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ରାଇବାରୀ 3 ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ମା ଆରପାରିକୁ ଚାଲିଗଲେ। ରାଇବାରୀର ବାପା ଜଣେ ସାଧାରଣ ଦିନ ମଜୁରିଆ, ତେବେ ଦାରିଦ୍ର୍ୟ ମଧ୍ୟରେ 3 ଛୁଆକୁ ପାଳନ କରିବା ମଧ୍ୟ ତାଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେବେ ଡିଭାଇନ୍ କଲେଜ ଅଫ୍ ଇଞ୍ଜିନିୟରିଂର କିଛି ଶିକ୍ଷକ କ୍ୟାରିୟର କାଉନ୍ସେଲିଂ ପାଇଁ ଯାଉଥିବା ବେଳେ ରାଇବାରୀକୁ ଠାବ କରିଥିଲେ। ଇଞ୍ଜିନିୟରିଂ ପଢ଼ିବା ପାଇଁ ତାର ପ୍ରବଳ ଇଚ୍ଛା ଥିଲେ ମଧ୍ୟ ଘରର ଆର୍ଥିକ ଅନାଟନ ବାଟ ଉଗାଡ଼ିଥିଲା। ଆଉ ଏପରି ପରିସ୍ଥିତିରେ ଡିଭାଇନ୍ କଲେଜର ଡାଇରେକ୍ଟର ବିପ୍ଳବ ରଞ୍ଜନ ବୁକୁଡ଼େଇ ସହଯୋଗର ହାତ ବଢ଼ାଇଥିଲେ। ତାକୁ ମାଗଣାରେ ଆଡମିସନ୍ କରାଇବା ସହ ତାଙ୍କ ପାଇଁ ରହିବା, ଖାଇବା ଓ ଯିବା ଆସିବାର ମଧ୍ୟ ବନ୍ଦୋବସ୍ତ କରିଥିଲେ। ଏପରିକି ତାଙ୍କ ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ଯିବା ଆସିବା ପାଇଁ ହ୍ୱିଲ୍ ଚେୟାର ମଧ୍ୟ ଦିଆଯାଇଥିଲା। ଆଉ ତାଙ୍କୁ ଡିଭାଇନ୍ କଲେଜର ପୋଷ୍ୟ ଝିଅ ବୋଲି ମଧ୍ୟ ଘୋଷଣା କରିଥିଲେ। ମୋର ସାଙ୍ଗ ଅଛି ରାଇବାରୀ ସିଂ, ସେ ବହୁତ ଭଲ ପଢ଼ାରେ ବି ବହୁତ ଭଲ, ଆଉ ଯେତିକି ସବୁ ଇଭେଣ୍ଟସ୍ ହୁଏ ମାନେ କଲେଜରେ ସେ ସବୁରେ ପାର୍ଟିସିପେଟ୍ କରେ ଆଉ ଭଲ ରେଜଲ୍ଟ ବି ନା ସେ ତ କାମ ନିଜେ କରେ, ଖାଲି ତା ଯେତିକି ବି ଜିନିଷ ସବୁ ଅଛି ଯେମିତିକି ଇଡି ଯେଉଁ ଡ୍ରାଫ୍ଟର ଫ୍ରାଫ୍ଟର ସେ ଖାଲି ସବୁ ମାନେ ଧରିକି ଖାଲି ହେଲ୍ପ କରେ, ବାକି ସବୁ ସେ ନିଜେ କରେ। ତେବେ ଆଜିର ସମାଜରେ ବହୁତ ଲୋକ ଅଛନ୍ତି
ଯାହାକୁ ଭଗବାନ ହାତ ଗୋଡ଼ ଦେଇ ମଧ୍ୟ କିଛି କାମ ନକରି ଧୀର ହୋଇ ବସିଛନ୍ତି। ଆଉ ସେହି ଲୋକମାନଙ୍କ ପାଇଁ ରବିବାରୀ ଏକ ପ୍ରକାରର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି। ସେ ଏକଥାକୁ ପ୍ରମାଣ କରିଦେଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ଆଗରେ ଭଗବାନ ବି ହାର ମାନିଛନ୍ତି। ରବିବାରୀ ତାକୁ ଆପଣ କେବଳ ଶାରୀରିକ ବିକଳାଙ୍ଗ କହିପାରିବେ, ଆଉ ସେ ମାନସିକ ଦୃଷ୍ଟିରୁ ବହୁତ ଷ୍ଟ୍ରଙ୍ଗ। ତାକୁ ଶରୀରର ବିକଳାଙ୍ଗ ଅଛି ସେ, କିନ୍ତୁ ତାକୁ ନେଚର ବିକଳାଙ୍ଗ କରିଛି, କିନ୍ତୁ କିଛି ବାଧା ଦେଇପାରିନି ତାକୁ। ସେ ପଢ଼ିବାର ବି ବହୁତ ଭଲ, ସେ ଖେଳିବାର ବି ବହୁତ ଭଲ, ଆଉ ସେ ଗୀତ ବି ବହୁତ ଭଲ ଗାଏ, ଆଉ ନିଜ କାମ ସେ ନିଜେ କରିବାକୁ ସବୁବେଳେ ଆଗକୁ ବାହାରି ଆସେ। କାହାର ମୁଁ ବିକଳାଙ୍ଗ ଅଛି କି ମୋତେ ହେଲ୍ପ ଦରକାର ସେମିତି ନାହିଁ। ସେ ଡ୍ରଇଂ ବି ତାର ସେ ନିଜେ କରେ, ତାର ସବୁ କାମ ଯାହା ବି ସେ ସବୁ ନିଜେ କରେ, ଆଉ ସେ ସବୁଥିରେ ବହୁତ ଭଲ ଅଛି। ତା ପାଖରେ ଅନେକ ସମୟରେ ମୁଁ ଲକ୍ଷ୍ୟ କରେ ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ତା ପାଖରେ ରହିଛି। ସିଏ ସବୁବେଳେ ନିଜକୁ ସମାଜରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରେ, ବହୁତ ଓବିଡ଼ିଏଣ୍ଟ, ପାଠ ଠିକ୍ ସମୟରେ ପଢ଼େ, ଆଉ ତା ସ୍ମରଣ ଶକ୍ତି ବହୁତ ପ୍ରଖର। ଆମ ପାଖରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା 4-5 ଜଣ ପଢ଼ୁଛନ୍ତି। AICT ନର୍ମସ୍ ହିସାବରେ ଯେଉଁ ଆପଣଙ୍କ ରେମ୍ପ କରିବା କଥା ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଯେଉଁ ବାଥରୁମ୍ ଲେଟ୍ରିନ୍ କରିବା କଥା ସେସବୁ ପ୍ରୋଭାଇଡ଼ ମୁଁ କରିଛି। ସେ ପିଲାର କ୍ଲାସରୁମ୍ ଗୁଡ଼ା ସବୁ ତଳେ ରହିଛି, ତାର ଲେବ୍ ତଳେ ରହୁଛି, ତା ପାଇଁ ସେପାରେଟ୍ ଡ୍ରଇଂ ବୋର୍ଡ଼ ଡିଜାଇନ୍ ହୋଇଛି, ଏବଂ କ୍ଲାସରୁମ୍ରେ ଯେତେବେଳେ ବି ପାଠ ପଢ଼ାଯାଏ ତା ପାଇଁ ଯାହା ପଢ଼ା ଆସିଷ୍ଟାନ୍ସ ବହିଠୁ ଆରମ୍ଭ କରି ଖାତାଠୁ ଆରମ୍ଭ କରି ହଷ୍ଟେଲରେ ରହିବା ଖର୍ଚ୍ଚଠୁ ଆରମ୍ଭ କରି ଖାଇବା ଖର୍ଚ୍ଚଠୁ ଆରମ୍ଭ କରି ସବୁକିଛି ଆମେ କଲେଜରୁ ବିୟର କରୁଛୁ, ତାର ଷ୍ଟାଇପେଣ୍ଡ ଆସୁଛି। ତେଣୁ ଆଉ କିଛି ଯାହା ବି ତାର ସାହାଯ୍ୟ ଯେତେବେଳେ ବି ଦରକାର ହୋଇଛି, ସେ ପିଲାଟିର ଯେଉଁ ମନୋବଳ ଅଛି ତା ମନୋବଳକୁ ଆମେ ସପୋର୍ଟ କରିକି ତାକୁ ଗୋଟେ ଗ୍ରେଟ୍ ଇଞ୍ଜିନିୟର କରିବାର ଆମ୍ବିସନ୍ରେ ଡିଭାଇନ୍ ପରିବାର ତାକୁ ଝିଅ ହିସାବରେ ଆଡପ୍ଟ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ପାରାଦୀପ ବନ୍ଦରର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସକାଳେ ଆୟୋଜିତ ହୋଇଯାଇଛି ମାରାଥନ। ସ୍ଥାନୀୟ ହନୁମାନ ମନ୍ଦିର ନିକଟରୁ ବନ୍ଦର ଅଧ୍ୟକ୍ଷ ରାକେଶ ରାୟଙ୍କ ପତାକା ଦେଖାଇ ଏହି ମାରାଥନକୁ ଶୁଭାରମ୍ଭ କରିଥିଲେ। 14 କିଲୋମିଟର ଦୂରତା ଅତିକ୍ରମ କରି ପ୍ରତିଯୋଗୀମାନେ ଆସି ଗୋପବନ୍ଧୁ ଷ୍ଟାଡିୟମ୍ ନିକଟରେ ପହଞ୍ଚିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ 600 ପୁରୁଷ ଓ 70 ଜଣ ମହିଳା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। 1962 ଜାନୁଆରୀ 3 ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ବନ୍ଦରକୁ ଶୁଭ ଉଦ୍ଘାଟନ କରିଥିଲେ। ଆଜି ପାରାଦୀପ ବନ୍ଦରକୁ 57 ବର୍ଷ ପୁରି 58 ବର୍ଷରେ ପ୍ରଦାର୍ପଣ କରିଛି। ଆଜି ପ୍ରଥମ କଥା ଆପଣଙ୍କୁ ଆପଣଙ୍କ ପରିବାରମାନଙ୍କୁ ନୂଆବର୍ଷର ପାରାଦୀପ ପୋର୍ଟ ତରଫରୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ସବୁ ବର୍ଷ ପରି ଆଜି ବି ଆମେ ଏଇ ପାରାଦୀପ ମ୍ୟାରାଥନ୍ ଅର୍ଗାନାଇଜ୍ କରିଥିଲୁ। ପ୍ରାୟ 670 ପାର୍ଟିସିପେଣ୍ଟସ୍ ଥିଲେ, ସବୁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରୁ ସେମାନେ ଆସିଥିଲେ। ସବୁଠୁ ଆଗେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ମୁଁ କେବେ ଏତେ ଏଇଟା ତ ବହୁତ ନାମୀ ମାରାଥନ୍ ଅଟେ, ମୁଁ କେବେ ଆସିନି କି ଦେଖିନଥିଲି ପାରାଦୀପ, ତ ନିଜକୁ ବହୁତ ଧନ୍ୟ ମନେ କରୁଛି କି ପାରାଦୀପ ମାରାଥନ୍ର ଯେତିକି ମେମ୍ବର ଅଛନ୍ତି ସାର୍ମାନେ, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆମକୁ ଆଜି ସମ୍ବର୍ଦ୍ଧନା କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।